ନମସ୍କାର ଦର୍ଶକ ବନ୍ଧୁ ସବୁ ସପ୍ତାହ ପରି ଏ ସପ୍ତାହରେ ମଧ୍ୟ ଆପଣମାନଙ୍କୁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଆଜି ପଖାଳ ଦିବସ ଓଡ଼ିଆମାନଙ୍କର ଆତ୍ମପରିଚୟ ଓଡ଼ିଆ ସଂସ୍କୃତି ଓଡ଼ିଆ ପରମ୍ପରାର ଅନ୍ୟ ସିମ୍ବଲ ଚିହ୍ନ ହେଲା ପଖାଳ ପଖାଳ ବିନା ଓଡ଼ିଆ ଜାତିର ପରିଚୟ ଅଧୁରା ବିଶ୍ୱ ପଖାଳ ଦିବସରେ ଓଡ଼ିଆ ଭାବରେ ଏବଂ ସାରା ଦୁନିଆରେ ଓଡ଼ିଆ ଯେଉଁଠି ଯେଉଁଠି ଅଛନ୍ତି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏଇଥିପାଇଁ ଅଭିନନ୍ଦନ ଜଣାଉଛି ଆମେ ଓଡ଼ିଆ ଭାବରେ ଖାଲି ପଖାଳକୁ ନେଇ ନୁହେଁ ଓଡ଼ିଆ ସଂସ୍କୃତି ଓଡ଼ିଆ ପରମ୍ପରା ଆଉ ଓଡ଼ିଶାର ଅତୀତ ତା ସହିତ ଓଡ଼ିଶାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆମେ ସମସ୍ତେ ଏକାଠି ହେବା ଆଉ ପଖାଳ ଓଡ଼ିଆ ପରିଚୟ ଭାବରେ ଓଡ଼ିଆଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାରେ ସହାୟକ ହେବ ଏହି ଶୁଭେଚ୍ଛା ଆଉ ଅଭିନନ୍ଦନ ସହିତ ଆଜି ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ଗୋଟିଏ ଥର ଆପଣଙ୍କ ପାଇଁ ମୁଁ ସିଧା ସିଧା କଥା ହେବା ପାଇଁ ଠିଆ ହେଉଛି କିନ୍ତୁ ମୁଁ ସପ୍ତାହରେ ଥରେ ଠିଆ ହେବା ଇଏ ଉତ୍ତର ନୁହେଁ ଉତ୍ତର ହେଉଛି ଅର୍ଗସ୍ ବର୍ଷରେ ତିନିଶହ ପଞ୍ଚଷଠି ଦିନ ଦିନକୁ ଚବିଶ ଘଣ୍ଟା ଖାଲି ଶବ୍ଦ ନୁହେଁ ସତରେ ଆମେ ଏତିକି ମାତ୍ରାରେ ପରିଶ୍ରମ କରୁଛୁ ଦର୍ଶକ ବନ୍ଧୁ ଆମର ନିଷ୍ଠା ଖବର ଉପରେ ଆମେ ଆମର ଦର୍ଶକମାନଙ୍କ ପାଖରେ ପ୍ରଥମେ ଖବର ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏକ ଦୁଇ ଗଣମାଧ୍ୟମର ଗଣତନ୍ତ୍ରରେ ଯେଉଁ ଦାୟିତ୍ୱ ଦାୟିତ୍ୱ ହେଲା ଯେଉଁମାନଙ୍କର ସ୍ୱର ଶୁଭେନି କ୍ଷମତା ଆଗରେ ଶକ୍ତି ଆଗରେ ଯେଉଁମାନଙ୍କୁ ଚୁପ୍ କରିଦିଆଯାଏ ଯେଉଁମାନେ ନିଜର ଅଧିକାର କଥା କହିବା ପାଇଁ ଚାହାନ୍ତି ତାଙ୍କୁ ଅଣଦେଖା କରାଯାଏ ସେଇମାନଙ୍କର କଥାକୁ ସେଇମାନଙ୍କର ସ୍ୱରକୁ ଗଣତନ୍ତ୍ରରେ ଭିନ୍ନ ସ୍ୱରକୁ ଶାଣିତ ଭାବରେ ସୋସାଇଟି ଆଗରେ ବିତର୍କ କରିକି ଠିଆ କରିବା ଆମର ନିଶ୍ଚିତ ଭାବରେ ପ୍ରାଥମିକତା ଏକ ଖବର ଆମେ ପ୍ରଥମେ ଦେଖାଇବା ପାଇଁ ଚାହିଁବୁ ଆଉ ସାଧାରଣ ଲୋକଙ୍କ ଖବର ଗୁରୁତ୍ୱର ସହିତ ଦେଖାଇବା ପାଇଁ ଚାହିଁବୁ ଆଉ ତୃତୀୟ ହେଲା ଆମେ ସମାଜର ଯଦି ଆଇନା ଗଣମାଧ୍ୟମକୁ କହିବା ତା'ହେଲେ ସମାଜରେ ଯେତିକି ଭଲ କାମ ହେଉଛି ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ସୋସାଇଟି ଆଗରେ ଉପସ୍ଥାପିତ କରିବା ଇଏ ମଧ୍ୟ ଗଣମାଧ୍ୟମର ଏକ ପ୍ରମୁଖ ଦାୟିତ୍ୱ ଇଏ ସବୁ ପ୍ରସଙ୍ଗକୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିଛୁ କିନ୍ତୁ ଦର୍ଶକ ବନ୍ଧୁ ଆମର ପୃଷ୍ଠଭୂମି ବହୁତ ଛୋଟ ରହିଛି ଆମେ ସାଟେଲାଇଟ୍ ଚ୍ୟାନେଲ ହୋଇନୁ ଆମେ ଡିଜିଟାଲ ମାଧ୍ୟମରେ ଆପଣଙ୍କ ମୋବାଇଲ ଫୋନ୍ରେ ଉପଲବ୍ଧ ତାପରେ ବି ଓଡ଼ିଶାର ଜନସାଧାରଣ ଆମକୁ ସ୍ୱୀକୃତି ଦେଇଛନ୍ତି ସମ୍ମତି ଦେଇଛନ୍ତି ଓଡ଼ିଶାର ଯେଉଁମାନେ ବଡ଼ ବଡ଼ ଗଣମାଧ୍ୟମ ସଂସ୍ଥା ଅଛନ୍ତି ତା ସହିତ ଅର୍ଗସକୁ ତୁଳନା କରିବା ପାଇଁ ଆପଣ ତୁଳନା କରିକି ଆମକୁ ଆମ କାମକୁ ଆହୁରି ନିଷ୍ଠାର ସହିତ କରିବା ପାଇଁ ଆପଣ ଆମକୁ ପ୍ରେରଣା ଦେଇଛନ୍ତି ଏଇଥିପାଇଁ ମୁଁ କହୁଛି ଓଡ଼ିଶାରେ ଅନେକ ଉଦ୍ୟମ ଆରମ୍ଭ ହୋଇଛି ଅର୍ଗସ ଅଢ଼େଇ ବର୍ଷ ପୂର୍ବରୁ ଗୋଟିଏ ଛୋଟିଆ ଉଦ୍ୟମ ଭାବରେ ଯେତେବେଳେ ମୁଁ ଆରମ୍ଭ କରିଥିଲି ସେତେବେଳେ হুত লোক মানে আমাক এতিয়া চিৰিয়লি নেও নে তি নুহে ইয়ে ত মোবাইল ফোনৰে দেখা যাব আকৌ কেতিয়ে লোক দেখিব আ ই্প কণ হ'ব দৰ্শক বন্ধু ইয়ে মোৰ ব্যক্তিগত ভাৱে আৰু মোৰ সেই কাম কৰোঁ যোন মানেকৰ্মী অম সমস্ত ইয়ে আনন্দৰ বিষয় যে আপোনাৰ আমাক ଆପଣଙ୍କ ମୋବାଇଲ ଫୋନ୍ରେ ଦେଖାଗଲେ ଗଲା ପରେ ବି ଆପଣଙ୍କ ଘରରେ ଟିଭିରେ ଆମେ ନ ଆସିବା ପରେ ବି ଆପଣମାନେ ଆମକୁ ଅର୍ଗସ୍କୁ ଆପଣଙ୍କର ହୃଦୟର ନିକଟତର କରିଛନ୍ତି ତେଣୁ ବଡ଼ ବଡ଼ ଚ୍ୟାନେଲ ସହିତ ଆମକୁ ତୁଳନା ଆପଣମାନେ କରିଛନ୍ତି ଦର୍ଶକ ବନ୍ଧୁ ଏଥିପାଇଁ ତ ଆମେ କୃତଜ୍ଞ କିନ୍ତୁ ଆମେ এই যে সামাজিক গণমাধ্যমের আমার উপস্থিতি আমি অনেক শিক্ষা দিয়েছি আমি জগুয়ালি মিডিয়া ভাবে রওনু এডিটর কম ভাবিলা সেইটা বড় খবর হব কিছু জরুরি না তৃণমূল স্তরের ওড়িশার সাধারণ লোক যাহা ভাবুছি তার মনর কথা ব্যথা খবরর এক নম্বর হওয়া দরকার ইয়ে প্রেরণা আমি আপন মান মত মন্তব্য পাইছু କିଛି ଜରୁରୀ ନାହିଁ ସେକ୍ରେଟେରିଏଟ୍ ଭିତରୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ମନ୍ତ୍ରୀମାନେ ହୁଅନ୍ତୁ ସେକ୍ରେଟେରୀମାନେ ହୁଅନ୍ତୁ କଲେକ୍ଟରମାନେ ହୁଅନ୍ତୁ ବଡ଼ ଅଫିସରମାନେ ହୁଅନ୍ତୁ ସେମାନେ ଯେଉଁଟା କହିବେ ସେଇଟା ଓଡ଼ିଶାର ଗଣମାଧ୍ୟମର ଦିଶାଦର୍ଶନ ହେବ ତାଙ୍କୁ ଦେଖେଇବା ପରେ ହିଁ ଗଣମାଧ୍ୟମର ଆଉ କାମ ଆରମ୍ଭ ହେବ ବୋଧହୁଏ ଯେଉଁଟାକୁ ସମସ୍ତେ ପାଥ୍ୟ କରିଛନ୍ତି ଆମେ ତା'ର ବ୍ୟତିକ୍ରମ କରିଛି ଆପଣମାନଙ୍କର ଛୋଟ ଖବରକୁ ଯାହା ଅନ୍ୟମାନଙ୍କ ପାଇଁ ଛୋଟ ଖବର ଆମେ ଆପଣଙ୍କର ଛୋଟ ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରିଛୁ ଆଉ ଆପଣଙ୍କ ସହଯୋଗରେ ଆମେ ବଡ଼ ହୋଇଛୁ ଏବେ ଅଳ୍ପ ଦିନ ଭିତରେ ଜଣେ କଲର୍ ଆସିଛନ୍ତି ନବା ତାଙ୍କ ଖାଲି ଗୋଟିଏ ମିନିଟ୍ ଆପଣଙ୍କୁ ଏତିକି କହିବି ଆମେ ଅଳ୍ପ ଦିନ ଭିତରେ ଆପଣଙ୍କ ଟିଭି ସ୍କ୍ରିନରେ ଆସିବୁ ଆପଣ ଆପଣଙ୍କ ଟିଭିରେ ଆମକୁ ଦେଖିବା ପାଇଁ ପାଇବେ ଯେତେବେଳେ ଇଏ ସୁଯୋଗ ତିଆରି ହେବ ସେତେବେଳେ ମୁଁ ନିଶ୍ଚିତ ଆପଣମାନଙ୍କର ଯେଉଁ ସହଯୋଗ ଅଛି ଆମର ସ୍ପିରିଟ୍ ବଦଳିବନି ଆମ ସ୍ପିରିଟ୍ ସମାନ ରହିବ ଛୋଟ ପରଦାରେ ଆମେ ଥିଲାବେଳେ ଆପଣମାନେ ଆମକୁ ବଡ଼ କରିଛନ୍ତି ଆମେ ଯେତେବେଳେ ବଡ଼ ପରଦାକୁ ଯିବୁ ଆପଣମାନେ ଛୋଟ କଥାକୁ ଆମେ ବଡ଼ ବୋଲି ଭାବିବୁ ଏ ସ୍ପିରିଟ୍ ଆମର କଣ୍ଟିନ୍ୟୁ କରିବ ଇଏ ବିଷୟ ଆପଣଙ୍କୁ

ଦେଶର ଦେଶର ନିୟମ ତ ଗୋଡ଼ହାତ ଧରିବା ପାଇଁ କାହାକୁ କହିନି ନିଶ୍ଚିତ ଭାବରେ ଆପଣ ଏ ପ୍ରସଙ୍ଗକୁ ଆମ ସାଙ୍ଗରେ ଆଉ ଥରେ ଉଠାଇଲେ ଆମର ପ୍ରତିନିଧି ଆପଣଙ୍କ ପାଖକୁ ଯାଇଥିଲେ କହୁଛନ୍ତି ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆଉଥରେ ଆପଣଙ୍କର ଗାଁର ଲୋକମାନେ ଯେଉଁମାନେ ଆପଣଙ୍କୁ ସହଯୋଗ କରୁନାହାନ୍ତି ବିରୋଧ କରୁଛନ୍ତି ସେମାନଙ୍କର ପକ୍ଷ କ'ଣ ଅଛି ପ୍ରଶାସନର ପକ୍ଷ କ'ଣ ଅଛି ଆଉ ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ଆର୍ଟି ଆଇର ଆନ୍ସର ଅଛି ଆପଣ କିଛି ଆଗକୁ ଯାଇଛନ୍ତି ଆପଣ ପ୍ରସ୍ତୁତ ଅଛନ୍ତି ସେ ଜାଗାରୁ ହଟିକି ଆପଣଙ୍କ ଘରକୁ ସୀମିତ କରିବା ପାଇଁ ଆପଣଙ୍କ ଜାଗା ଉପରେ ନିଶ୍ଚିତ ଭାବରେ ଆପଣ ଆମ ଫୋରମ୍କୁ ଆସିକି ଆପଣଙ୍କର ଦୁଃଖ କହିଲେ ବ୍ୟକ୍ତିଗତ ସମସ୍ୟା କହିଲେ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁମାନେ ପ୍ରଶାସନକୁ ଚଲାଉଛନ୍ତି ଯଦି ଏମାନେ ଶୁଣିଛନ୍ତି ଠିକ୍ ଅଛି ନହେଲେ ଆପଣଙ୍କ କଥାକୁ ଆପଣଙ୍କ ସ୍ଥାନୀୟ ପ୍ରଶାସନର ମନ୍ତବ୍ୟ ନେଇକି ଆଗାମୀ ସପ୍ତାହ ଭିତରେ ଆଉ ଉପରେ କ'ଣ କାହାର ମତାମତ ରହିଛି ତାକୁ ଦେଖାଇବା ପାଇଁ ଚେଷ୍ଟା କରିବୁ କାରଣ ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି ଆଉ ସବୁ ପକ୍ଷର ମତକୁ ନେଇକି ଗୋଟିଏ ବିଷୟକୁ ଉପସ୍ଥାପନ କରିବା

যা মু্ট যেত বা যাই মতো মনে কলে কোভিড যুগে মতো মেসি মিলবন পাখে স্টক নাই আপনার যৌবে নেই তো মুদ্রক পয়সা দেলি তো সেটি চবিশ লক্ষ পচাশে মো ফাইনা যেতবে আর্মিট বাহারা মেসিন নবা সময় আসি আজ্ঞা মতো বালেশ্বর বা কহিলা যে ভদ্রক ভদ্রক লোক বালেশ্বর পি বা লোক ভদ্রক নেই

বাহারা তিন লক্ষ টাকার মুত গলি মানে দিয়ে করলে না যেহেতু মোট গোটে ছোটিয় জমি লাগু বি মোটর অলরেডি পাস হইসার তো নবা বাধ্যতা হি লাসি যাচ্ছি

ଗିରିଶ ବାବୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଆମ ଦେଶର ନୀତି ନିର୍ଦ୍ଧାରକମାନଙ୍କୁ ବିଚାର କରିବା ପାଇଁ ପଡ଼ିବ ଜିଏସ୍ଟିକୁ ଯଦି ସବୁ ଜାଗାରେ ସମାନ କରିଦିଆଗଲା ଦେଶକୁ ଗୋଟିଏ ବଜାର କରିବା ପାଇଁ ଚେଷ୍ଟା କରାଯାଉଛି ଚାଷୀ ବାଲେଶ୍ୱରର ଚାଷୀ ଭଦ୍ରକରୁ କାହିଁକି କିଣା ହେଇପାରିବନି ଇଏ ଗିରିଶବାବୁଙ୍କର ପ୍ରଶ୍ନ ଏ ପ୍ରଶ୍ନର ଉତ୍ତର ତ ସରକାର ଆଉ ପ୍ରଶାସନକୁ ଦେବା ପାଇଁ ପଡ଼ିବ ନିଶ୍ଚିତ ଭାବରେ ଗିରିଶ ବାବୁ ଏ ପ୍ରସଙ୍ଗକୁ ଆମେ ଉଠାଇଛୁ କୃଷି ଯନ୍ତ୍ରପାତି କିଣା ଦୁର୍ନୀତି ପ୍ରସଙ୍ଗକୁ ଉଠାଇଛୁ ଆଉ ଯେଉଁମାନେ ସରକାର ଚଲାଉଛନ୍ତି ବଡ଼ ଲୋକ ଅଛନ୍ତି କ୍ଷମତାରେ ଅଛନ୍ତି କ୍ଷମତାର ଅପବ୍ୟବହାର କରି ସାଧାରଣ ଚାଷୀ ଯିଏ ବଢ଼ିବା ପାଇଁ ଚାହୁଁଛି ତାକୁ ଆର୍ଥିକ ଦଣ୍ଡ ଦେଉଛନ୍ତି ନିଜେ ଲାଭବାନ ହେଉଛନ୍ତି ଏ ପ୍ରସଙ୍ଗ ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଏହା ଓଡ଼ିଶାର ସାଧାରଣ ଚାଷୀର ପ୍ରସଙ୍ଗ ଆପଣ ଆମକୁ ଧନ୍ୟବାଦ ଦେଲେ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି ଆସହିତ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଚାଷୀମାନଙ୍କ ପ୍ରସଙ୍ଗରେ ଆମର ସ୍ୱର ଶାଣିତ ହେବ ଆପଣଙ୍କର ସ୍ୱରକୁ ଆପଣଙ୍କର ସମସ୍ୟାକୁ ଆହୁରି ଗୁରୁତ୍ୱର ସହିତ ଉଠାଇବା ପାଇଁ ଆପଣଙ୍କର ପ୍ରଶଂସା ଆମକୁ ସାହସ ଦେଉଛି ଆମକୁ ନିଶ୍ଚିତ ଭାବରେ এই দিগৰে আুৰুত্ব সৈতে কাম কৰিবা দিব আপ আম ফৰমৰে আচিকি এই প্ৰসংগ উঠাইলে আপোনালোক অশেষ অশেষ ধন্যবাদ ভিডিঅ' কনফাৰেন্সিং অমূল্যবাবু অমূল্যবাবু নমস্কাৰ কোনটোৰ ডিষ্ট্ৰিক্ট নীলগিৰি ব্লক তো এই নীল ব্লক বিগত কিছু দিন হব জঙ্গল মানুষ নিয় সে উদাসীনতা ইয়া সরকারি কল রীনতা জঙ্গল জঙ্গল মূল্যবান গছ হশুপক্ষী হচ্ছে সে সবু নষ্ট হই চাল সেপি নিঘা নাইব আপনার চ্যানেল দেখলি যদি ସେଇ ଜଙ୍ଗଲ ନିଆଁ ଉପରେ ଟେଲିକାଷ୍ଟ ଆପଣ କରୁଛନ୍ତି ଲୋକଙ୍କୁ ସଚେତନ ବି କରାଉଛନ୍ତି କିନ୍ତୁ ଅନ୍ୟ ଯୋଉ ଚ୍ୟାନେଲ ମାନେ ସେମାନେ କରୁଛନ୍ତି କିନ୍ତୁ ଏତେଟା ତା ଉପରେ ଏତେ ଧ୍ୟାନ ଦେଉନାହାନ୍ତି ସେଇଟା ଗୋଟେ ମୋର ପ୍ରଥମ କଥା ରହିଲା ଆପଣଙ୍କୁ ତା ଉପରେ ଟିକେ ଆପଣ ସରକାରଙ୍କର ହଉ ଜନସାଧାରଣଙ୍କର ହଉ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବେ ଦ୍ଵିତୀୟ କଥା ହଉଛି ଆମ ସେ ବ୍ଲକର ଗୋଟେ କାଠପାଳ ପୁଲ ବୋଲି ଅଛି ସେଇ ପୁଲରୁ ବାଲି ମାଫିଆ ମାନେ कंटिन्यू बाली उठा जोटा कि एक तो सरकार राजस्व हानी हो पुल टी विपद को आसी गला जो पुलिस प्रत्येक दिन हजार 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 लोक निर्भर कर पाखापाखी दस कोड़े गाँ रचायतर लोक से पुलिस निर्भर करती तेणु आपनेल रिक्वेस्ट करी आप रिक्वेस्ट करी कथा सरकार पहुचा निश्चित भाव अमूल्य बाबु आपबई रु रिगस माध्यमार प्रसङ्गको देखाउँछ आपेष अशेष धन्यवाद गोट कथा निश्चित भावना जंगल आम गुरुत्वपूर्ण पर्यावरण दृष्टिहरू त गुरुत्वपूर्ण ताठू आहुरी गुरुत्वपूर्ण ଓଡ଼ିଶାର ଯେଉଁ ସଂଖ୍ୟାଧିକ ଆଦିବାସୀ ଲୋକମାନେ ଅଛନ୍ତି ତାଙ୍କର ଜୀବନ ଜୀବିକା ସହିତ ଜଙ୍ଗଲର ଗୋଟେ ବଡ଼ ସମ୍ପର୍କ ଅଛି ଯଦି ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ନଥାନ୍ତା ଶାଳ ଜଙ୍ଗଲ ନଥାନ୍ତା ମୟୂରଭଞ୍ଜର ଆଦିବାସୀ ଭାଇ ଭଉଣୀମାନେ ଶାଳପତ୍ରକୁ ଏକାଠି କରିକି ବିକ୍ରି କରୁନଥାନ୍ତେ ତା'ହେଲେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଭାଇର ଅର୍ଥନୀତିଟା ଖରାପ ହୋଇଥାନ୍ତା ଜଙ୍ଗଲ ସହିତ ଜଙ୍ଗଲ ଜାତ ପଦାର୍ଥ ସହିତ ସେ ଲାଖ ହେଉ ସେ ଝୁଣା ହେଉ ବା ଅନ୍ୟାନ୍ୟ ଲଘୁ ବନଜାତ ଦ୍ରବ୍ୟ ହେଉ ଶାଳପତ୍ର ସମେତ ଇଏ ଓଡ଼ିଶା ଅର୍ଥନୀତିରେ ଗୋଟିଏ ବଡ଼ ଭୂମିକା ରଖୁଛି ଖରା ଦିନରେ କୃତ୍ରିମ ନିଆଁ ସୃଷ୍ଟି କରିକି ଖାଲି ଜୀବଜନ୍ତୁ ଶିକାର ପାଇଁ ସୁଯୋଗ ତିଆରି କରାଯାଉଛି ଏ କଥା ନୁହେଁ ଆ ମାଧ୍ୟମରେ ଆମ ଆଦିବାସୀ ଭାଇର ଅର୍ଥନୀତିକୁ ବିପନ୍ନ କରାଯାଉଛି ପର୍ଯ୍ୟାବରଣର ସୁରକ୍ଷା ପାଇଁ ଜଙ୍ଗଲ ତ ଜରୁରୀ କିନ୍ତୁ ଆମ ଆଦିବାସୀ ଭାଇର ଦିଓଳା ଦି ମୁଠା ଖାଇବା ପାଇଁ ଶାଳପତ୍ର ଆଉ ଲଘୁବନଜାତ ଦ୍ରବ୍ୟର ଗୁରୁତ୍ୱ ଆହୁରି ଅଧିକା ଅଛି ସେଥିପାଇଁ ଜଙ୍ଗଲରେ ନିଆଁ ଲାଗିବା ଆମ ପାଇଁ କେବଳ ଗୋଟିଏ କ୍ରାଇମ୍ ଷ୍ଟୋରି ନୁହେଁ ଗୋଟିଏ ପର୍ଯ୍ୟାବରଣ ଷ୍ଟୋରି ନୁହେଁ ଇଏ ଆମ ପାଇଁ ଆଦିବାସୀ ଭାଇର ଜୀବନ ଜୀବିକାର ପ୍ରସଙ୍ଗ ଆମେ ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛୁ ଆଗାମୀ ଦିନରେ ଦେବୁ କାରଣ ସମାଜର ତଳ ସ୍ତରରେ ଥିବା ବିକାଶଶିଢ଼ିର ଶେଷ ଧାଡ଼ିରେ ଥିବା ଲୋକର ଯଦି ବିକାଶ ପହଞ୍ଚିବ ନାହିଁ ତାହେଲେ ଦେଶ ଆଗେଇ ପାରିବ ନାହିଁ ଆଉ ଏଇ ଯେଉଁ ବିକାଶ ଶିଢ଼ିର ଶେଷ ପାହାଚରେ ଆମର ଆଦିବାସୀ ଭାଇମାନେ ଅଛନ୍ତି ଆଉ ସେମାନଙ୍କର ଅର୍ଥନୀତିକୁ ମଜବୁତ କରିବା ପାଇଁ ଭଗବାନ ଓଡ଼ିଶାକୁ ଜଙ୍ଗଲ ଦେଇଛନ୍ତି ଶିମିଳିପାଳ ଦେଇଛନ୍ତି ଶହ ଶହ କିଲୋମିଟରର ଜଙ୍ଗଲ ଦେଇଛନ୍ତି ଇଏ ଜଙ୍ଗଲର ସୁରକ୍ଷା ପାଇଁ ଆମେ କଟିବଦ୍ଧ କାରଣ ଆମେ ଆଦିବାସୀ ଭାଇଙ୍କ ଭାଇଙ୍କ ପାଇଁ କଟିବଦ୍ଧ ଦ୍ୱିତୀୟ କଥା ବାଲି ପ୍ରସଙ୍ଗ ଇଏ ତ ଆମେ ବାରମ୍ବାର ଉଠାଇଛୁ ଆଉ ବାଲି ମାଫିଆଙ୍କ ଫଟୋ ଉଠାଇଥିଲୁ ବୋଲି ନୀଳଗିରି ଅଞ୍ଚଳରେ ଆମର ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା ଆମେ ଦୀର୍ଘଦିନ ପ୍ରତିବାଦ କରିଥିଲୁ ପ୍ରତିବାଦ ପରେ ବିଡ଼ିଓଙ୍କୁ ବାହାର କରାଯାଇଥିଲା କିଛି ଷ୍ଟାଫ୍କୁ ନିଲମ୍ବନ କରାଯାଇଥିଲା କ'ଣ ହେଲା କାର୍ଯ୍ୟାନୁଷ୍ଠାନ ହେଲା ତା ଉପରେ ଯେତିକି ଆମେ ଚିନ୍ତିତ ନୁହଁ କିନ୍ତୁ ରାଜସ୍ୱ ହାନି ଆଉ ସୁରକ୍ଷା ଇଏ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଆଗାମୀ ଦିନରେ ନେବୁ ନୀଳଗିରି ଆମ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ କାରଣ ନୀଳଗିରି ଲୋକଙ୍କ ପାଇଁ ଲଢ଼ୁ ଲଢ଼ୁ ଆମକୁ ମରଣାନ୍ତକ ଆକ୍ରମଣର ବି ସାମ୍ନା କରିବା ପାଇଁ ପଡ଼ିଛି ତାର ଚିନ୍ତା ନାହିଁ କାରଣ ଆମର ଦାୟିତ୍ୱ ହେଉଛି ଲୋକମାନଙ୍କର ସମସ୍ୟାକୁ ଦେଖେଇବା ଆଉ ଯେଉଁମାନେ ସମସ୍ୟା ତିଆରି କରନ୍ତି ତାଙ୍କ ପ୍ରସଙ୍ଗ ଉଠାଇଲେ ତାଙ୍କ ମୁଖା ଖୋଲିଲେ ସେମାନେ ଉଗ୍ର ହିଂସ୍ର ହେବାର ସମ୍ଭାବନା ରହିଛି ସେ ସମ୍ଭାବନା ପାଇଁ ଆମେ ଡରୁନା କାରଣ ଲୋକ ଆମର ସବୁଠୁ ନିଜର ତାଙ୍କ ପ୍ରସଙ୍ଗ ଉଠାଇବାକୁ ହିଁ ପଡ଼ିବ ବାସୁଦେବପୁରରୁ ଜୀବନ ଦାସ ଅଛନ୍ତି ଜୀବନ ବାବୁ କୁହନ୍ତୁ ନମସ୍କାର ଜୀବନ ବାବୁ ଆଜ୍ଞା ଜୀବନ ବାବୁ ଆମେ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଟିଭିରେ ଆସିବୁ ଆମର ସବୁ ପ୍ରସ୍ତୁତି ଶେଷ ହୋଇସାରିଛି ମୁଁ ପୂର୍ବରୁ କହୁଥିଲି ଜୀବନ ବାବୁ ଆମେ କେବଳ ମୋବାଇଲ ଫୋନ୍ରେ ଅଛୁ ଛୋଟ ସ୍କ୍ରିନରେ ଅଛୁ କିନ୍ତୁ ଆପଣମାନେ ସାଧାରଣ ଦର୍ଶକମାନେ ଆମକୁ ବଡ଼ ମାନ୍ୟତା ଦେଇଛନ୍ତି ଆମକୁ ଯେଉଁ ସମ୍ମାନ ଦେଇଛନ୍ତି ବଡ଼ ଟିଭିକୁ ଆପଣ ସାମାଜିକ ଗଣମାଧ୍ୟମରେ ଯେତିକି ଦେଖୁଛନ୍ତି ଆମକୁ ଅଳ୍ପ ଦିନ ଭିତରେ ଆନୁପାତିକ ହିସାବରେ ବହୁତ ଅଧିକା ଦେଖିଛନ୍ତି ଆମେ ସେଥିପାଇଁ କୃତଜ୍ଞ ଯେହେତୁ ଆପଣମାନେ ଅର୍ଗସ୍କୁ ଆପଣଙ୍କ ମୋବାଇଲ ଫୋନ୍ରେ ବେଶି ସଂଖ୍ୟାରେ ଦେଖିଲେ ତେଣୁ ଆମର ଉତ୍ସାହ ଆସିଲା ଆମକୁ ସହଯୋଗ କରିବା ପାଇଁ ଲୋକମାନେ ଆସିଲେ ଆଉ ଖୁବ୍ ଶୀଘ୍ର ଆପଣଙ୍କ ଟିଭିରେ ଆପଣଙ୍କୁ ଦେଖାଯିବ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହେଲେ ଇଏ ଆଉ ଦୁଇ ତିନି ମାସ ମଧ୍ୟରେ ଆମେ ଆସିଯିବାର ସମ୍ଭାବନା ଅଛି କିନ୍ତୁ ବହୁତ ବଡ଼ କାମ ଆର ପ୍ରସ୍ତୁତି ବହୁତ ବଡ଼ ଦରକାର ମୋର ବିଶ୍ୱାସ ଖୁବ୍ ଶୀଘ୍ର ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କ ଘରର ଟିଭିରେ ଆମେ ଉପସ୍ଥିତ ହେବୁ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କ ଟିଭିରେ ଏବେ ଆମକୁ ଦେଖିବାକୁ ହେଲେ ଆପଣଙ୍କୁ ଡାଟା ଖର୍ଚ୍ଚ କରିକି ଦେଖିବା ପାଇଁ ପଡ଼ୁଛି ଆପଣଙ୍କୁ ସ୍ମାର୍ଟଫୋନର ଆବଶ୍ୟକତା ପଡ଼ୁଛି ଆପଣମାନଙ୍କ ଘରରେ ଟିଭି ଅଛି ଟିଭିରେ ସବୁ ଟିଭି ଉପଲବ୍ଧ ଅଛନ୍ତି ଆମେ ବି ସେ ଭିତରେ ପଶିଗଲେ ଯଦି ଆମେ ଆପଣଙ୍କ ପାଇଁ ଅଧିକ ମୁଖରତାର ସହିତ ଆପଣଙ୍କ କଥା ଉଠାଉଛୁ ଆମର ଦୃଢ଼ ବିଶ୍ୱାସ ଛୋଟ ପରଦାରେ ଆମକୁ ବଡ଼ ମାନ୍ୟତା ଦେଇଛନ୍ତି ବଡ଼ ଟିଭିକୁ ଗଲେ ଆପଣଙ୍କର ଛୋଟ କଥାକୁ ବଡ଼ କରି ଦେଖାଇବାର ଆମର ଯେଉଁ ପ୍ରତିବଦ୍ଧତା ସେଥିପାଇଁ ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ ଆମ ଉପରେ ରହିବ କିନ୍ତୁ ଆପଣ ଯେଉଁ କଥା ଉଠାଇଲେ କେବେ ଟିଭିରେ ଆସିବୁ ଖୁବ୍ ଶୀଘ୍ର ଆସିବୁ ଆଉ ଆପଣଙ୍କ ପ୍ରସଙ୍ଗ ନେଇ ଆସିବୁ ଆଉ আপোন কথা কুঠাল বেলেগ যিয়ে আমাক বিৰোধ কৰিব বিৰোধক সামনা কৰি আচিব আৰুডাৰ টেলিভিজন জগতৰে লোকৰ প্ৰসংগ কু মুখৰতাৰ সৈতে উঠাইবাৰে অৰ্গ তাৰ প্ৰচেষ্টাৰে কেৱহ কৰিব প্ৰত্ৰুতিসহ আমি খুব শীঘ্ৰ আপোনাৰ পহঁচিব স্বৰৰু বসন্ত কুমাৰ পৰিডা

তার অলরেডি সবসিডি বি মধ্য মধ্য পাইছি মধ্য স্যার আ গিয়া আ গিয়া ফুল কস্ট গভর্নমেন্ট 30 লক্ষ 63 হাজার আ গিয়া আ কিন্তু আমো টু কি নিগমানন্দ অ্যাসোসিয়েট 25 লক্ষ 64 হাজার নউ জন আ গিয়া লক্ষ দিক টাকা আমো টু এমিতি নেই চালু জন আ কিন্তু সেতি পাই আম আপনক নিউজ রে প্রথমে কোনোসি নিউজ প্রকাশ করি থিলে এবং আপনক নিউজ প্রথমে চ্যানেল রে বাহির করলে কথা ଏବଂ ଏଇଟା ଟିକେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ଟିକେ ଏଇ ନ୍ୟୁଜଟିକୁ ଟିକେ ବଡ଼ ଆକାରରେ କଲେ ଆମେ ଉପକୃତ ହେବୁ ନିଶ୍ଚିତ ବସନ୍ତ ବାବୁ ଆପଣ ନିଶ୍ଚିତ ରୁହନ୍ତୁ ଏ ପ୍ରସଙ୍ଗକୁ ଆମେ ବଡ଼ କରିଛୁ ଆହୁରି ବଡ଼ କରିବୁ କାରଣ ସାଧାରଣ ବ୍ୟବସାୟୀ ଠକିନି ଯିଏ ଜନପ୍ରତିନିଧି ଯିଏ ନାରା ଦେଉଛି ଭଦ୍ର ହୁଅ ନମ୍ର ହୁଅ ଲୋକମାନଙ୍କର ସେବା କର ଏଇଭଳିଆ ପ୍ରତିଶ୍ରୁତିର ବ୍ୟାକ୍ଗ୍ରାଉଣ୍ଡରେ ସାଧାରଣ ଲୋକର ତଣ୍ଟି ଚିପିକି ସେ ନିଗମାନନ୍ଦ ଆସୋସିଏଟ୍ ହୁଅନ୍ତୁ ତାର ମାଲିକ ଜନପ୍ରତିନିଧି ବିଧାୟକ ହୁଅନ୍ତୁ ସେଇଟା ବଡ଼ ନୁହେଁ ଆମକୁ କିଛି ମାଇନା ରଖେନି କିନ୍ତୁ ଆପଣମାନେ ଆସିକି ଖୋଲାଖୋଲି ସିଧା ସିଧା ଆପଣଙ୍କର ମନର କୋହକୁ ପ୍ରକାଶ କରୁଛନ୍ତି ଆପଣମାନଙ୍କୁ ଲୁଟ୍ କରାଯାଉଛି ବୋଲି କହୁଛନ୍ତି ଇଏ ପ୍ରସଙ୍ଗକୁ ଆପଣଙ୍କର ପ୍ରତିନିଧି ଭାବରେ ଆପଣଙ୍କର ପ୍ରଶ୍ନ ଭାବରେ ଏହାକୁ ସରକାର ଆଉ ପ୍ରଶାସନକୁ ପଚାରିବା ଗଣମାଧ୍ୟମ ଭାବରେ ଇଏ ଆମର ଦାୟିତ୍ୱ ଏ ଦାୟିତ୍ୱକୁ ଆମେ ବୁଝିଛୁ ଆଉ ସିଏ ଯେତେ ପ୍ରଭାବଶାଳୀ ହେଉ ଯେତେ କ୍ଷମତାଶାଳୀ ହେଉ ଯେତେ ଅର୍ଥଶାଳୀ ହେଉ ବିତ୍ତଶାଳୀ ହେଉ କିନ୍ତୁ ଲୋକଙ୍କ ମତ ଆଗରେ ଲୋକଙ୍କର ଅଭିଯୋଗ ଲୋକଙ୍କର ଅଭିଯୋଗର ସତ୍ୟତାକୁ ଆମେ ସମାଜ ଆଗରେ ପ୍ରତିପାଦିତ କରିବା ସହିତ ଯିଏ ଲୋକଙ୍କର ପଇସା ଖାଇଛି ଦୁର୍ନୀତିକୁ ପ୍ରଶ୍ରୟ ଦେଇଛି ଯେଉଁ ପଇସା ଚାଷୀମାନେ ପାଇବା କଥା ସେ ପଇସାକୁ ନିଜେ ନେଇଯାଇଛି ସେ ଯିଏ ବି ହେଉ ତା'ର ମୁଖାକୁ ଆପଣଙ୍କ ଶବ୍ଦ ଅନୁସାରେ ଆପଣଙ୍କ ତଥ୍ୟ ଅନୁସାରେ ଆପଣଙ୍କ ପ୍ରମାଣ ଆଧାରରେ ସମାଜ ଆଗରେ ମୁଖା ଖୋଲିବା ଇଏ ଗଣମାଧ୍ୟମର ଦାୟିତ୍ୱ ଆମେ ନିଶ୍ଚିତ ଭାବରେ ଆମର ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରିବୁ ପୁଣି ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଲୋକମାନଙ୍କ ପାଖରେ ଉଠାଇବୁ ଆପଣଙ୍କ ଭଳିଆ କେସ୍ ଷ୍ଟଡ଼ିକୁ ସୋସାଇଟି ଆଗରେ ଉପସ୍ଥାପିତ କରିବୁ ଏ ପ୍ରତିଶ୍ରୁତି ମୁଁ ପୁଣି ଆପଣଙ୍କୁ ଆଜି ଦେଉଛି ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆହୁରି ବଡ଼ କରିବୁ কিন্তু আপোনাৰ দিন দৰিদ্ৰ গৰীব অসহায় যি প্ৰকৃত হিটাধিকাৰী বহুত চৰকাৰী সুবিধাৰ বঞ্চিত আপোন মানে স্বৰ হেৰি আপোন মানে তৰ ভা হি পাৰি সেইপাই মোৰ অন্তৰ সৈতে মু বহুত বহুত আপোনাক ধন্যবাদ জ্ঞাপন কৰোঁ আপোনাৰ এইপৰি ভাৱে আগু বজাই থাকোঁ এয়া মোৰ আন্তৰিকতা সৈতে আপোনাক অনুৰোধ এখন কোনো ৰাজনৈতিক পৰিপক্কত বা কোন সপোৰ্ট নকৰোঁ এয়া মোৰ একান্ত কাম বহুত বহুত ধন্যবাদ আমি সৰোজবাবু মই আপোনাক আশ্বস্তুজবাবু মু পঁচিছ বৰ্ষ গণমামেৰে কাম কৰুচি এই পঁচিছ বৰ্ষাৰ ପୁରପଲ୍ଲ୍ଲୀକୁ ବୁଲିକି ରାଜନୀତି ଲେଖିନାହିଁ ଲୋକମାନଙ୍କର ଜୀବନ ଜୀବିକାର ପ୍ରସଙ୍ଗକୁ ବଡ଼ କରିବା ପାଇଁ ମୁଁ ସାରା ଓଡ଼ିଶା ବୁଲିକି ସେଇମାନଙ୍କ ପ୍ରସଙ୍ଗକୁ ଉଠାଇବା ପାଇଁ ଚେଷ୍ଟା କରିଛି ଆପଣଙ୍କ ମାଧ୍ୟମରେ ମୁଁ ଆମର ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି କେଉଁଟା ବଡ଼ ଖବର ଅର୍ଗସ୍ ପାଇଁ ଏଇଟା ବଡ଼ ଖବର ଯିଏ ସମାଜର ସବୁଠୁ ତଳସ୍ତରରେ ଥିବା ଲୋକର ଯେଉଁଟା ଆବାଜ ଯେଉଁଟା ସମସ୍ୟା ସେଇଟା ଗଣମାଧ୍ୟମ ପାଇଁ ସବୁଠୁ ବଡ଼ ଖବର ହେବା ଉଚିତ ତେଣୁ ଆମେ ବଡ଼ ଖବର କ୍ରାଇମ୍ ପଲିଟିକ୍ସ ଏଣ୍ଟରଟେନମେଣ୍ଟ ସ୍ପୋର୍ଟସ୍ ଆଉ ବିଜନେସ୍ରୁ ବାହାରିକି ଲୋକମାନଙ୍କର ପ୍ରକୃତ ମୌଳିକ ସମସ୍ୟା ଆଉ ତା'ର ସମାଧାନର ଦିଗ ଆମ ଦେଶରେ ସରକାର ତିଆରି ହୋଇଛି ସମ୍ବିଧାନ ଆଧାରରେ ସରକାରମାନେ ଲୋକଙ୍କ ବିକାଶର କଥା କହୁଛନ୍ତି ବିକାଶର କରିବା ପାଇଁ ଚାହୁଁଛନ୍ତି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯଦି ସେଇଟା ପହଞ୍ଚନ୍ତା ତାହେଲେ ଦେଶ କେଉଁ ଦିନଠୁ କେଉଁଠି ପହଞ୍ଚି ସାରିଥାନ୍ତା ଲୋକମାନଙ୍କର କଥା ତ କୁହାଯାଉଛି ଲୋକମାନଙ୍କର ସମସ୍ୟା ସମାଧାନ ହେଉନି ବୋଲି ଏମିତି କହିହେବ ନାହିଁ ହେଉଛି ଅନେକ ଜାଗାରେ ଗୁଡ଼ାଏ ଗ୍ୟାପ୍ ରହୁଛି ଆଉ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ସେ ଗ୍ୟାପ୍କୁ ଯେଉଁମାନେ ବ୍ୟବସ୍ଥା ଚଲାଉଛନ୍ତି ତାଙ୍କ ଆଗରେ ବଡ଼ ଆକାରରେ ଉପସ୍ଥାପିତ କରିବା ମୁଖ୍ୟମନ୍ତ୍ରୀ କହିବେ ମନ୍ତ୍ରୀମାନେ କହିବେ ସେକ୍ରେଟେରୀମାନେ କହିବେ କଲେକ୍ଟରମାନେ କହିବେ ସେମାନଙ୍କ କଥା ତ ଦେଖାଇବା ପାଇଁ ପଡ଼ିବ କିନ୍ତୁ ସେମାନେ ଅଛନ୍ତି କାହା ପଇସାରେ ସେମାନେ କାହା ପାଇଁ ଅଛନ୍ତି ଗଣତନ୍ତ୍ରରେ ଯିଏ ମାଲିକ ତାଙ୍କର ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଗାଁର ପଞ୍ଚାୟତର କର୍ମଚାରୀ ପର୍ଯ୍ୟନ୍ତ ସେମାନେ ସାଧାରଣ ଲୋକଙ୍କ ଟିକସରେ ଚଳୁଛନ୍ତି ଲୋକଙ୍କ ଆଶୀର୍ବାଦରେ ନିର୍ବାଚିତ ହୋଇଛନ୍ତି ଆଉ ସେମାନଙ୍କ ପାଇଁ ପ୍ରାଥମିକତା ସମାଜର ତଳସ୍ତରର ଲୋକ ହେବା ଉଚିତ ଖାଲି ଗରିବଙ୍କ ବିକାଶ ସ୍ଲୋଗାନ ନୁହେଁ କାର୍ଯ୍ୟରେ ପରିଣତ ହେବା ଉଚିତ ଯେଉଁଠି ଆମକୁ ଗ୍ୟାପ୍ ଦେଖାଯିବ ସାଧାରଣ ଲୋକର କଥାକୁ ବିନା ଚିନ୍ତାରେ ଗୁରୁତ୍ୱର ସହିତ ଉଠାଇବାର ଗଣମାଧ୍ୟମର ପ୍ରମୁଖ ଦାୟିତ୍ୱ ତେଣୁ ଗଣମାଧ୍ୟମକୁ ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି ଚତୁର୍ଥ ସ୍ତମ୍ଭ ମାନ୍ୟତା ମିଳିଲା ନ ମିଳିଲା ମୋ ପାଇଁ ସେଇଟା ପ୍ରସଙ୍ଗ ନୁହେଁ ପ୍ରସଙ୍ଗ ହେଉଛି ଗଣମାଧ୍ୟମର ଦାୟିତ୍ୱ ହେଉଛି ଅଧିକ ଗୁରୁତ୍ୱର ସହିତ ସାଧାରଣ ଲୋକର ସମସ୍ୟାକୁ ଯେଉଁମାନେ ତଥାକଥିତ ବଡ଼ ବଡ଼ ଲୋକ ସେମାନେ ଯେଉଁ ଗୋଲାପୀ ଚିତ୍ର ଯଦି ଦେଉଛନ୍ତି ସାଧାରଣ ଲୋକ ଯଦି ସେଥିରେ ରାଜି ନୁହେଁ ସେମାନଙ୍କୁ ସାଧାରଣ ଲୋକଙ୍କର କଥାକୁ ଅବଗତ କରାଇବା ଦୃଷ୍ଟି ଆକର୍ଷଣ କରିବା ସମାଧାନ ପାଇଁ ବାଧ୍ୟ ବାଧକତାର ପରିସ୍ଥିତି ସୃଷ୍ଟି କରିବା ଇଏ ହେଲା ଗଣତନ୍ତ୍ରରେ ଗଣମାଧ୍ୟମର ପ୍ରମୁଖ କାମ ଆଉ ଇଏ ପ୍ରମୁଖ କାମ କରିବା ପାଇଁ ଅର୍ଗସ ବଦ୍ଧପରିକର ଆପଣ ଆସିଲେ ଆମକୁ ଆମର କାମ ପାଇଁ ତାରିଫ୍ କଲେ ଆମକୁ ସ୍ୱୀକୃତି ଦେଲେ ସେଥିପାଇଁ ମୁଁ କୃତଜ୍ଞ ତା ସହିତ ମୁଁ ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି ଆମେ ଯେଉଁ ରାସ୍ତାରେ ଚାଲିଛୁ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱର ସହିତ ଉଠାଇବାର ଇଏ ଆମର ଶପଥ ଇଏ ଆମର ନାରା କେବଳ ନୁହେଁ ଆମେ କହିଛୁ ଅର୍ଗସ ମାନେ ସବୁବେଳେ ଲୋକଙ୍କ ସାଥିରେ ଲୋକଙ୍କ ସାଥିରେ ଯେଉଁ ପ୍ରସଙ୍ଗ ଆମର ହୃଦୟର ଅତି ନିକଟତର ଆଉ ଆମେ ଲୋକଙ୍କ ସ୍ୱାର୍ଥର ସଂଘର୍ଷରେ ସାମିଲ ରହିବା ପାଇଁ ବଦ୍ଧପରିକର ହୋଇଥିବା ଗଣମାଧ୍ୟମ ଆଗାମୀ ଦିନରେ ଯେତିକି ଆମେ କରୁଛୁ ଆର୍ ମାତ୍ରାକୁ ଆହୁରି ଉତ୍ସାହର ସହିତ ଆହୁରି ଶକ୍ତିର ସହିତ କରିବୁ ଆଉ ଏଥିପାଇଁ ଆପଣଙ୍କର ଯେଉଁ ସମ୍ମତି ଯେଉଁ ପ୍ରଶଂସା ଏଇଟା ନିଶ୍ଚିତ ଭାବରେ ଆମକୁ ଆହୁରି ପ୍ରେରଣା ଦେବ ଭୁବନରୁ ସଚିଦାନନ୍ଦ ନାଥ ଫୋନ୍ କରିଛନ୍ତି ସଚିଦାନନ୍ଦ ବାବୁ ନମସ୍କାର নমস্কাৰ নমস্কাৰ আপোনাক জানাই নয়া নীলকণ্ঠ আমাৰ হৰিজনৰ যা হওক মানে বহুত খুচি অক ନିଶ୍ଚିତ ଭାବରେ ସଚିଦ ବାବୁ ଆପଣଙ୍କର ସମସ୍ୟା ସମାଧାନ ହେଲା ପାଣି ନ ମିଳିବା ସାରା ରାଜ୍ୟରେ ବଡ଼ କଥା ନୁହେଁ ଆପଣ ପ୍ରସଙ୍ଗକୁ ଉଠେଇଲେ ଆମ ପ୍ରତିନିଧି ଯାଇକି ତାକୁ ଦେଖେଇବାର ବ୍ୟବସ୍ଥା କଲେ ତା ଦ୍ଵାରା ଆପଣଙ୍କର କିଛି ପରିବାର ଯେଉଁ ଗାଁରେ ରହୁଛନ୍ତି ତାଙ୍କ ପାଖରେ ପାଣି ମୁନ୍ଦାଏ ଆମେ ପହଞ୍ଚେଇ ଦେଇପାରିଲୁ ଆଠୁ ଆତ୍ମତୃପ୍ତି ବୋଧହୁଏ ଆଉ କିଛି ନ ହେଇପାରେ ଆପଣ ବହୁତ ଥର କୁହାଯାଏ ଲୋକ ସମସ୍ୟା ନେଇକି ଆସେ ସମାଧାନ ହୋଇଗଲେ ଆଉ ଭୁଲିଯାଏ ଆପଣଙ୍କ ପାଖରେ ମୁଁ କୃତଜ୍ଞ ଆମେ ତ ଗୁଣ୍ଡୁଚି ମୂଷା ଭଳିଆ ଆପଣଙ୍କ ଯେଉଁ ଦାୟିତ୍ୱ ଆମକୁ ଦେଲେ ଏଇ ସମସ୍ୟା କହିକି ଆମେ ଗୁଣ୍ଡୁଚି ମୂଷା ଭଳିଆ ସେ ସମସ୍ୟାକୁ ଦେଖେଇଲୁ ସମସ୍ୟାର ସମାଧାନ କରିବାର ଅଧିକୃତ ବ୍ୟକ୍ତି ଆମେ ନୁହେଁ ଆପଣଙ୍କ କଥା ଗଣତନ୍ତ୍ରର ବଡ଼ ଦାଣ୍ଡରେ ବଡ଼ ପାଟିରେ ଉଠେଇବା କାରଣରୁ ଯିଏମାନେ ଆପଣଙ୍କୁ ନେଗଲେକ୍ଟ କରୁଥିଲେ ସେମାନେ ଆପଣଙ୍କ ସମସ୍ୟାକୁ ସମାଧାନ କରିଲେ ଏଥିପାଇଁ ଯେଉଁମାନେ କରିଲେ ସେଇଟା ସେମାନଙ୍କର ଦାୟିତ୍ୱ କାହିଁକି କରୁନଥିଲେ ଉତ୍ତର ସେମାନଙ୍କୁ ଦେବା ପାଇଁ ପଡ଼ିବ ଆଉ ଆପଣମାନେ ଆପଣଙ୍କ ସ୍ୱାର୍ଥର ଆପଣଙ୍କ ଅଧିକାରର ସ୍ୱର ଉଠେଇଲେ ଆମେ ତାକୁ ସ୍ୱରକୁ ଶକ୍ତି ଦେଲୁ ଟିକିଏ ବଡ଼ ପାଟି ଲଗାଇଲୁ ଗଣତନ୍ତ୍ରରେ ଯେତେବେଳେ ଆବାଜ ତିଆରି ହୁଏ ବ୍ୟବସ୍ଥା ଚଲାଉଥିବା ଲୋକ ଟିକେ ନଏ ବାଧ୍ୟ ହୁଏ କରିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଆପଣମାନେ ଆପଣଙ୍କ ସମସ୍ୟାକୁ ବଡ଼ ପାଟିରେ ଉଠାନ୍ତୁ ଉଠାଇଲେ ତାର ସମାଧାନର ରାସ୍ତା ବାହାରିବାର ପଥ ପରିଷ୍କାର ହେବ କାରଣ ଗଣତନ୍ତ୍ରରେ ନିଜ ଦାବି ରଖିବା ଇଏ ଆପଣଙ୍କର ହକ୍ ଅଧିକାର କି ଆପଣଙ୍କୁ ଦୟା କରୁନି ଆପଣ ଦୟାର ପାତ୍ର ନୁହନ୍ତି ଯେଉଁମାନଙ୍କୁ ଆପଣମାନେ ଆପଣଙ୍କ କାମ କରିବାର ଦାୟିତ୍ୱ ଦେଇଛନ୍ତି ସେମାନେ ଯଦି କରୁନାହାନ୍ତି ତାଙ୍କ କାନ ଧରିବାର ଅଧିକାର ଆପଣମାନଙ୍କ ପାଖରେ ଅଛି ଆଉ ଆପଣମାନଙ୍କ ଶବ୍ଦର ପ୍ରତିନିଧିତ୍ୱ କରିବା ଗଣମାଧ୍ୟମର ଦାୟିତ୍ୱ ମୁଁ ପ୍ରତିଶ୍ରୁତି ଦେଉଛି ଅର୍ଗସ ସେ ପ୍ରତିନିଧି ଭାବରେ ଆପଣଙ୍କର କାମ କରିବ କରଞ୍ଜିଆରୁ ନୀଳପାଣି ବାବୁ ଆଜ୍ଞା ନମସ୍କାର ନମସ୍କାର

নিশ্চিত ভাবে ভুবনেশ্বর গোটে ঝিওর মৃত্যু হোচি তাল নেইকি কৌঠি ফোপাড়ি দিয়ে যাচ্ছি তার শব মিলুছি জনে ব্যক্তিকে গিরফ করা যাচ্ছি গাড়িটি কু জবত করা କିନ୍ତୁ ଅନ୍ୟ ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଉନାହିଁ ମୃତ୍ୟୁର ରହସ୍ୟ କ'ଣ ତା ଉପରେ ସମ୍ପୂର୍ଣ୍ଣ ରୂପେ ପର୍ଦ୍ଦାଫାଶ ହେଇନି ଝରା ଫୁଲ ମଳର୍ ମିଷ୍ଟ୍ରି ଆଜି ବି ମିଷ୍ଟ୍ରି ହୋଇକି ଅଛି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଆପଣ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇଲେ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ମନରେ ଅଛି ଏ ପ୍ରସଙ୍ଗକୁ ଆମେ ବାରମ୍ବାର ଉଠାଇବା ପାଇଁ ଚେଷ୍ଟା କରିଛୁ ଆପଣ ଆମ ଫୋରମ୍ରେ ଆସିଲେ ପୁଣି ଏ ପ୍ରସଙ୍ଗ ଉଠାଇଲେ ଆମେ ସେଥିପାଇଁ ଆପଣଙ୍କ ପାଖରେ କୃତଜ୍ଞ ଗଣମାଧ୍ୟମର ଦାୟିତ୍ୱ କଥାକୁ ଉଠେଇ ଦେଇକି ଭୁଲିଯିବା ନୁହେଁ ଯେପର୍ଯ୍ୟନ୍ତ କଥା ଏକ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଯାଇନି ସେ ପର୍ଯ୍ୟନ୍ତ ସେ ପ୍ରସଙ୍ଗ ପଛରେ ଲାଗି ରହିବା ଇଏ ହେଉଛି ଗଣମାଧ୍ୟମର ଦାୟିତ୍ୱ ଏ ଦାୟିତ୍ୱକୁ ଆମେ ପାଳନ କରିବା ଉଚିତ ଝରାଫୁଲ ପ୍ରସଙ୍ଗକୁ ଯଦି କିଛି ଦିନ ହେଲା ଆମେ ଉଠେଇନୁ ନିଶ୍ଚିତ ଭାବରେ ଇଏ ଆମ ପାଇଁ ନିର୍ଦ୍ଦେଶ ଭଳିଆ ମନେ କରୁଛୁ ଆପଣଙ୍କର ନୀଳପାଣି ମ୍ୟାଡ଼ାମ୍ ଆପଣଙ୍କର କଥାକୁ ନିଶ୍ଚିତ ଭାବରେ ଝରାଫୁଲର ମର୍ଡ଼ର ମିଷ୍ଟ୍ରି କାହିଁକି ଖୋଲି ପାରୁନି କାହିଁକି ପୋଲିସ ଖୋଲିବାରେ ବିଫଳ ହେଉଛି କ'ଣ କ'ଣ ଦିଗ ଥାଇପାରେ କା କା ପାଖରେ ଆର୍ ସୂତ୍ର ମିଳିପାରେ ଇଏ ସବୁ ପ୍ରସଙ୍ଗକୁ ଆମେ ଆଗାମୀ ଦିନରେ ବଡ଼ ପ୍ରସଙ୍ଗ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଝରାଫୁଲ ସହିତ ଏମିତି ଓଡ଼ିଶାରେ ଆଉ ଯେଉଁ ଯେଉଁ ଝରାଫୁଲ ଅଛନ୍ତି ନ୍ୟାୟ ମିଳୁନି ସେମାନଙ୍କ ପ୍ରସଙ୍ଗକୁ ପୁଣି ଥରେ ଆହୁରି ଥରେ ବାରମ୍ବାର ଉଠେଇବା ଗଣମାଧ୍ୟମର ଦାୟିତ୍ୱ ସେ ଦାୟିତ୍ୱକୁ ପାଳନ କରିବା ପାଇଁ ଆପଣ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆମେ ନିଶ୍ଚିତ ଭାବରେ ସେ ନିର୍ଦ୍ଦେଶକୁ ଗ୍ରହଣ କରୁଛୁ ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କର ଅପେକ୍ଷା ଅନୁସାରେ ଏ ପ୍ରସଙ୍ଗକୁ ବଡ଼ କରିବା ପାଇଁ ଚେଷ୍ଟା କରିବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିରୋଜ ବାବୁ ଅଛନ୍ତି ଆଜ୍ଞା ଆଜ୍ଞା କୁହନ୍ତୁ ନିରୋଜ ବାବୁ ନମସ୍କାର ନମସ୍କାର ହ୍ୟାଲୋ କୁହନ୍ତୁ ସାର୍ ମୁଁ ଆଦିତ୍ୟଙ୍କ କହିବାକୁ ଚାହୁଁଛି ଆଦିତ୍ୟ ଦାସଙ୍କ କେସ ଉପରେ କିଛି କହିବାକୁ ଚାହୁଁଛି ଯେ ବିଦ୍ୟାଶ୍ରୀଙ୍କ ଘରକୁ ଜିଆର ପି ହଉ କିମ୍ବା କ୍ରାଇମବ୍ରାଞ୍ଚ ହଉ

ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମାଆ ବାପା ଏମାନେ ଭରସା ହରାଇକି ସିବିଆଇର ତଦନ୍ତ ପାଇଁ ଯାଇଛନ୍ତି ସବୁ ବିଷୟ ସିବିଆଇ ଦ୍ୱାରା ତଦନ୍ତ ହୋଇପାରିବ ହେବା ବି ଉଚିତ ନୁହେଁ ସ୍ଥାନୀୟ ସ୍ତରରେ ଯଦି ଧାନା କାମ କରିବ ନାହିଁ କେତେ ଲୋକଙ୍କୁ ନ୍ୟାୟ ସିବିଆଇ ଦେଇପାରିବ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଓଡ଼ିଶାର କ୍ରାଇମ୍ବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ଆଦିତ୍ୟର ପରିବାରର ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଆଦିତ୍ୟ ଦାସଙ୍କର ମାଆ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯଦି ପୋଲିସ ତଦନ୍ତ କରୁଛି ଯେଉଁମାନେ ପୀଡ଼ିତ ପୀଡ଼ିତ ପରିବାରକୁ କନଫିଡ଼େନ୍ସକୁ ନେବା ଅତ୍ୟନ୍ତ ଜରୁରୀ ଆଦିତ୍ୟଙ୍କ ସ୍ତ୍ରୀ ଗୋଟିଏ ପକ୍ଷରେ ଅଛନ୍ତି ଆଦିତ୍ୟଙ୍କର ବାପା ମାଆ ଗୋଟିଏ ପକ୍ଷରେ ଅଛନ୍ତି ଆଦିତ୍ୟଙ୍କ ମୃ ହତ୍ୟା କହିବା ଲୋକ ଅନେକ ଅଛନ୍ତି ଇଏ ଯେଉଁ ପ୍ରସଙ୍ଗ ଗୋଲକ ଧନ୍ଦା ଅଛି ଇଏ ପୋଲିସର ତଦନ୍ତ ଦ୍ୱାରା ହିଁ ସ୍ପଷ୍ଟ ହୋଇପାରିବ ପ୍ରମାଣ ଆଧାରରେ ଯେତେବେଳେ ବିଷୟ କୋର୍ଟରେ ବିଚାର ହେବ ସେତେବେଳେ କିଏ ଦୋଷୀ କିଏ ନିର୍ଦ୍ଦୋଷ ଇଏ ପ୍ରସଙ୍ଗ ସ୍ପଷ୍ଟ ହେବ କିନ୍ତୁ ସବୁର ମୂଳରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୋଲିସ୍ ଠିକ୍ ଭାବରେ ତଦନ୍ତ କରିକି ତଥ୍ୟ କୋର୍ଟ ସାମ୍ନାରେ ଥୋଇବା ଆଦିତ୍ୟର ବାପା ମା' କହିବା କଥା ଜିଆର୍ ପି କେସ୍ ନେଲା ସେମାନେ ଯାହା କହିଲେ କିଛି କରିଲା ନାହିଁ ବିଳମ୍ବ କରିଲେ ବିଳମ୍ବରେ କେସ୍ କ୍ରାଇମ୍ବ୍ରାଞ୍ଚକୁ ଗଲା କ୍ରାଇମ୍ବ୍ରାଞ୍ଚ ବି କିଛି ଗୁରୁତ୍ୱ ଦେଉନି ସେମିତି ଆଖି ଦୃଶିଆ ତଦନ୍ତକୁ ଆଗଉନି ତେଣୁ ଜିଆର୍ପି ଉପରେ ଭରସା ତୁଟିଥିଲା କ୍ରାଇମ୍ବ୍ରାଞ୍ଚ ଉପରେ ଭରସା ତୁଟୁଛି ସିବିଆଇର ତଦନ୍ତ ଦରକାର ये प्रसंग जड़े व्यक्ति जड़े भी जे अनेक वयस्क वृद्ध वृद्धा साहारा जगह से व्यक्ति जदि अस्वाभाविक मृत्यु होदि मृत्यु हत्या बली कर कर ये तदंत पुलिस सठिक भावना अत्यंत जरूरी जो कथा परिवार उठे प्रसंग प्रसङ्ग जतिर कि विषय तो गुरुत्व दबाकु पीडित रु आमे अपेक्षाको क्राइम ब्रान्च लजिकल एन्ड सतरे दोषी दूध का दूध पानी का पानी गरेर निहाति आवश्यकता अनि जिए दोषी सिए दण्ड आवश्यकता अच्छा बालेश्वरु बालेश्वरु सन्तोष बाबु फोन्रेन्स बाबु कु सर नमस्कार

দেখুন দেখুন আমি গণমাধ্যম আমার বিষয় হেলা প্রসঙ্গকু সমাজ আগে বিতর্কিত করা যদি সরকারি অর্থকু জনে ব্যক্তি ব্যবসায় করুচি তা সি জনপ্রতিনিধি যদি এছি ইয়ে গোটি গহীর অপরাধ সরকার সো মোটো কৃষি বিভাগ যে सब्सिडी अर्थ हो जो कम टंका रे को मिलबा कथा जदि किसी लोकन को मिलनी बिछेरे मिल हेची कहा को मिलिची अधिक टंका निया हेची निश्चित भाव दिस इज ए क्रिमिनल ऑफेंस ए ऑफेंस विरुद्ध रे एफआईआर हे कि कार्यानुष्ठान होवार आवश्यकता अच्छी आपण माने भी जदी पीड़ित आपण माने मध्य स्थानीय थाना एफआईआर देई पारिबे सरकार पदक्षेप नहीं पारे निश्चित भाव आम अपेक्षा जे जो अर्थ साधारण लोक उद्दिष्ट से अर्थ को जदि किए नहीं जाऊँच विरुद्ध कार्यानुष्ठान कर्जानुष्ठाना उचित आ सरकार कार्यानुष्ठाने जदि न साधारण लोक चाषी आंदोलन को निज स्वर को शाणी उचित सरकार प्रशासन বাধ্য হে দৃঢ় কার্যানুষ্ঠান নেওয়াপ দোষী ঘণ্ট ঘোড়াইবা সে উদ্যম সফল হয়ে পদি চাষি মানে রাজার ঠিয়া হয়েকি চিৎকার করবে নিজ স্বরক নিজর দাবি নিজের অধিকার কু আত করবে কেউঝর বিকাশ প্রধানবাবু অকাশ বাবু কুতু হ্যালো

ଇଏ ଓଡ଼ିଶାର ବଡ଼ ସମସ୍ୟା ଗତ କିଛି ଦିନ ତଳେ ଏହି ସପ୍ତାହରେ ଓଡ଼ିଶାର ଚାଷୀମାନେ ଯେଉଁ ଅମଳ କରିଥିବା ଲାଲ ଟହ ଟହ ଟମାଟରକୁ ଫୋପାଡ଼ି ଦେଉଛି ବାଣ୍ଟି ଦେଉଛି କାରଣ ମାର୍କେଟିଂର ବ୍ୟବସ୍ଥା ନାହିଁ ମୂଲ୍ୟ ମିଳୁନି ଆଉ ଶୀତଳ ଭଣ୍ଡାର ନାହିଁ ଓଡ଼ିଶାରେ ଆଳୁ ମିଶନ ଫେଲ୍ ଏଇଥିପାଇଁ ହେଇନି ଯେ ଚାଷୀମାନେ ଆଳୁ ଅମଳ କରିପାରୁନାହାନ୍ତି এই আলু মিশন ফেল হয়েছি সরকার শীতল ভণ্ডার ব্যবস্থা করে না যদি স্টোরেজর ব্যবস্থা হব না যদি টমাটর চাষি মান টমাটর সুরক্ষিত রখবার ব্যবস্থা করা যাই পারি তাহলে চাষি মানে লাভ কেমি পাই আপনার যে চাষী মান মৌলিক সমস্যা উঠেছেন কৃষিপ ଉତ୍ତମ ଭିତ୍ତିଭୂମି ଅତ୍ୟନ୍ତ ଆବଶ୍ୟକତା ଅଛି ସଂରକ୍ଷଣର ବ୍ୟବସ୍ଥା ତିଆରି କରିବାର ଆବଶ୍ୟକତା ଅଛି ଆଉ ଉତ୍ପାଦର ବଜାର ସହିତ ସଂଯୋଗୀକରଣ କରିବାର ନିହାତି ଆବଶ୍ୟକତା ଅଛି ଓଡ଼ିଶାରେ ଓଡ଼ିଶାରୁ ଓଡ଼ିଶାକୁ ପିଆଜ ନାସିକରୁ ଅଧିକା ସଂଖ୍ୟାରେ ଆସୁଛି ଓଡ଼ିଶାକୁ ଆଳୁ ପଶ୍ଚିମବଙ୍ଗରୁ ଅଧିକା ଆସୁଛି ଯଦି ଓଡ଼ିଶାରେ ଅମଳ ହେଉଥିବା ପିଆଜକୁ ନାସିକର ବେପାରୀମାନେ ଅମଳ ସମୟରେ ଅଦର ଦରରେ ନେଇକି ସେଠି ଷ୍ଟୋରେଜ କରୁଛନ୍ତି ଯେତେବେଳେ ପିଆଜ ନାହିଁ ଅଫ୍ସିଜେନରେ ଚଢ଼ା ଦରରେ ଆଣି ବିକଉଛନ୍ତି ନିଶ୍ଚିତ ଭାବରେ ସବୁଠୁ ବଡ଼ କ୍ଷତି ଚାଷୀଙ୍କର ହେଉଛି ଆଉ ସବୁଠୁ ବଡ଼ ଦାୟିତ୍ୱହୀନ କାମ ସରକାର କରୁଛି ଆମେ ଚାଷୀଙ୍କ ସମର୍ଥନରେ ଆଉ ସରକାରଙ୍କର ଦାୟିତ୍ୱହୀନତା ବିରୋଧରେ ଏ ପ୍ରସଙ୍ଗକୁ ବଡ଼ କରିବାର ଆବଶ୍ୟକତା ଅଛି ଆଳୁ ମିଶନ ସିନା କିଛି ବର୍ଷ ପୂର୍ବରୁ ଫେଲ୍ ହୋଇଗଲା କିନ୍ତୁ ଧୀରେ ଧୀରେ ବ୍ୟବସ୍ଥା ତିଆରି କରିଛି ଚାଷୀକୁ ତାର ଅମଳର ମୂଲ୍ୟ ମିଳୁ ଏଥିପାଇଁ ଉଦ୍ୟମ କରିବା ପାଇଁ କିଏ ମନା କରିଛି ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଇଏ ତ ଗୁରୁତ୍ୱପୂର୍ଣ୍ଣ ସରକାର କହିଥିଲେ ସବୁ ବ୍ଲକ୍ରେ ଶୀତଳ ଭଣ୍ଡାର ତିଆରି ହେବ କିନ୍ତୁ ତଥ୍ୟ ଦୃଷ୍ଟିରୁ ମୁଁ କହୁଛି ଆଜି ଦିନରେ ଯେଉଁ ପଚିଶ ତିରିଶଟି କାର୍ଯ୍ୟକ୍ରମ ଶୀତଳ ଭଣ୍ଡାର ଓଡ଼ିଶାରେ ଅଛି ଇଏ ସବୁର କାପାସିଟିକୁ ଯଦି ମିଶାଇ ଦିଆଯାଏ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାର ଗୋଟିଏ ଶୀତଳ ଭଣ୍ଡାରର କାପାସିଟି ତାଠୁ ଅଧିକ ସେଇଥିପାଇଁ ପଶ୍ଚିମବଙ୍ଗର ଚାଷୀ ଆଳୁ ଚାଷ କରି ଲାଭବାନ ହେଉଛି ଓଡ଼ିଶାର ଚାଷୀ ଅମଳ କରିବା ପରେ ବି ଖାଇବାକୁ ପାଉନି ଇଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ए प्रसंग उठैले ए प्रसंग को गुरुत्वर सहित आउरी बड गर दायित्व आमे निश्चित भाव रे नैबु ए प्रसंग प्रसङ्गको बारम्बार उठैबु रु शुभेन्दु बाबू अहिले शुभेन्दु कुमार नायक सुभेन्द्र बाबू कुहु उपेंद्र नायक उपेंद्र नायक उपेंद्र बाबू आ उपेन्द्र बाबु गोटे आज रे ଆନ୍ଦୋଳନ କରିଥିଲୁ ଏଠି ସରକାରୀ ଯନ୍ତ୍ରୀ ଥିଲେ ଦୁର୍ତି ଥିଲେ ଲାଞ୍ଚ ନେଇଥିଲେ ଧରା ବି ପଡିଥିଲେ ଏବଂ ଏ ବାବଦରେ ଆମେ ଜିଲ୍ଲା ସ୍ତରରେ କଲେକ୍ଟରଙ୍କୁ ଜଣେଇଥିଲୁ ନଜରକୁ ଆଣିଥିଲୁ ଏବଂ ଆମେ ଆନ୍ଦୋଳନ ଦୀର୍ଘ ଦଶ ଦିନ ବ୍ଲକ ଆଗରେ ଧାରଣା ଦେଇଥିଲୁ ୟାର ସେଠୁ ଗୋଟେ ଆସୁ ସମାଧାନ କରିଥିଲା ଆମେ ଗୋଟେ ଦାବି ରଖିଥିଲେ ଯେଟା ତ ସମୟ ଲାଗିବ ସମୟ ଲାଗିବ ଯେତେବେଳେ ଏଟା ସରକାର ଲେବୁଲରେ হব কলেকটর সে রিপোর্ট দেওয়ারি করা যাব আমি গোটে দাবি র্লক যাও এবং আমরা শান্তপর কিন্তু কোনে পদক্ষেপ নাই পুনি সেই জায়গা সেই পোস্টে সেই হি বর্তমান উপেন্দ্রবাবু আপনার যা দোষী বলে কুমার সি সম্মানিত হচ্ছে আমি ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଲା ଆପଣ ତ ଆମ ଫୋରମ୍ରେ ଆସିକି ବିଷୟକୁ ଉଠାଇଲେ ଏଇ ବିଷୟ ଜେଇର ପ୍ରସଙ୍ଗ କାହା ପାଇଁ ଛୋଟିଆ ପ୍ରସଙ୍ଗ ହୋଇପାରେ ଉପେନ୍ଦ୍ର ବାବୁ ଆପଣଙ୍କ ଜୀବନକୁ ସେଇ ଜେଇଙ୍କର ଦୁର୍ନୀତି ପ୍ରଭାବିତ କରିଛି ଆପଣଙ୍କ ଭଳିଆ ଅନେକ ଲୋକଙ୍କୁ ପ୍ରଭାବିତ କରିଥିବ ଆମେ ପ୍ରତିଶ୍ରୁତି ଦେଉଛୁ ଯିଏ ଦୁର୍ନୀତିଖୋର ବ୍ୟକ୍ତିକୁ ସେଇ ଜାଗାରେ ସମ୍ମାନିତ କରି ଆଉ ଥରେ ବସାଇବା ପାଇଁ ଚେଷ୍ଟା କଲା ସିଏ ସେ ଜେଇଠୁ ଆହୁରି ଘୃଣ୍ୟ କାମ କରୁଛି ତାଙ୍କୁ ଯିଏ ଆଶୀର୍ବାଦ କରୁଛି ସିଏ ଆହୁରି ବଡ଼ ଭୁଲ କରୁଛି ଆମେ ଆପଣଙ୍କ ସାଙ୍ଗରେ ରହିବୁ ଯିଏ ଦୁର୍ନୀତିଖୋର ବ୍ୟକ୍ତି ଅଛି ତାଙ୍କ ବିରୁଦ୍ଧରେ ଆପଣଙ୍କର ସ୍ୱରକୁ ଶାଣିତ କରିବାର ଦାୟିତ୍ୱ ଆମେ ନେବୁ ନୀଳଗିରିର ଏହି ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ନିଖୁଣ ଭାବରେ ଆପଣ ଯେମିତି କହୁଛନ୍ତି ସେଇ ଭାବରେ ଆଉ ଯେଉଁ ଜେଇଙ୍କ ନାଁରେ ଅଭିଯୋଗ ଯେଙ୍କୁ ଆପଏଣ୍ଟମେଣ୍ଟ କରିବା ଯାହାର ଅଧିକାର ଇଏ ସମସ୍ତଙ୍କୁ ଆପଣଙ୍କର ପ୍ରଶ୍ନ ପଚାରିକି ସେ ଉତ୍ତର ଦିଅନ୍ତୁ ଭଲ ଉତ୍ତର ନ ଦେଲେ ବି ଆପତ୍ତି ନାହିଁ ପଚାରିବାର ଦାୟିତ୍ୱ ଆମର ଯେ ସେ ସଫେଇ ଦେବେ ଠିକ୍ ଅଛି ସଫେଇ ନ ଦେବେ ବି ତାପରେ ବି ଠିକ୍ ଅଛି ଏ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ଉଠାଇବୁ ଆପଣଙ୍କର ସ୍ୱରକୁ ଆପଣଙ୍କର ଶବ୍ଦକୁ ସମାଜ ଆଗରେ ବିତର୍କ କରି ଠିଆ କରିବାର ଦାୟିତ୍ୱ ଆମେ ନେଉଛୁ ନିଶ୍ଚିତ ଭାବରେ ଆପଣ ଆମ ଫୋରମ୍କୁ ଆସିଲେ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମୋର ସହଯୋଗୀ ଅପୂର୍ବଙ୍କ ପାଖକୁ ଯିବା ସାମାଜିକ ଗଣମାଧ୍ୟମରେ ଆମର ଦର୍ଶକମାନେ ଯାହା ଯାହା ମତ ଦେଇଛନ୍ତି ଅପୂର୍ବ ଆମକୁ କହିବେ ଅପୂର୍ବ ଆମର ଦର୍ଶକମାନଙ୍କର କ'ଣ ରହିଛି ମତାମତ तेव्हा आज अनेक दर्शक आम सह जोडी होक भिअर्स जुम माध्यमे फेसबुक प्लाटफर्म माध्यमने समजे प्रश्न गोटी अपेक्षा जे अर्घ साटेल केसुची तो सहशक नाव नेऊची जो आम सह जोडी होती उभय उभय जूम फेसबुक माध्यम भाग्यरथी साऊ आम सह जोडी होते विंदुसार दास विष्णू प्रसाद कर बुना साहू তস ঢেকানা অঞ্চল জন উঠেছেন স্যার উত্তরদি ফোন কল উঠাউি আপনার লোক মানে কল পরে কাটি ছোট গোটে রিক সেখান সমস্যা সামনা আনবা সানন্দ নায়গ মধ্যে লিখেছেন স্যার আপনার বরগড় প্রতিনিধি গত পনেরো তিন দুই হাজার সে নিউজটা বাজি না তেমন আপনার কুহত আপনার পাখি রিকোয়েস্ট পঠাইছেন ফেসবুক সিধা কিছু ভিউর্স আমার মধুস্মিতা নায়ক থ্যাঙ্ক ইউ প্রশান্ত মাহন্ত আজ যে আমি যে পখাড় প্রোগ্রামটি প্রসারণ করি তা বেশ তা মনকু ছুঁইছে এস মহন্ত জন লিখি যে ঢেকানাড় ঢেকান কঙ্কড়াড় পাঁচশো মিটর দূরে থাকা পিতবাস সিং জন ভিন্নক্ষম তিন চকি সাইকেল ভাঙ্গি যাই গোষ্ঠী উন্নয়ন অধিকারী অবগত করে মিলে না সে সম্পর্কের অগস অর্গস নিউজ কভরি কিন্তু প্রসারণ করে না তাঁর গোটে ছোটিয়ে অভিযোগ অ অর্চনা পল বহুত ভাল কিন্তু গোপাল পাড়ী প্রশান্ত মাহ যে মামু ভনজা ঘাই বিষয় কিছু কুহত দয়া করে কত বারটা আগেছি না কাহ চাপরে প্রশাসন চেপা হয়েছে এবং সেই ঘটনার এপর্যন্ত পর্দাফাশ হয়ে পাই যে হজার হাজার চাষী ক্ষতিগ্রস্ত হয়ে সেইপি দিলীপ সুবুদি মধ্য প্রতিক্রিয়া রাখছেন যে মানবপ্রেমী আদিত্য দাস মৃত্যু রহস্য এবং ঝরাফ্লু মৃত্যু রহস্য এবে অডুয়া সূতার ছন্দি পড়ছে এই উভয় খবর প্রসারণ করছে আগু করব এ বিশ্বাস রয়েছে আপনার সে সে প্রত্রুতি চাইছেন চৌধুরী বিশ্ব বিশ্বাত্মা পট্টনাক মধ্য আমাদের লে फेसबुक माध्यमे प्रशांत महाकी भिएल डब्ल्यू स्मिताराणी हत्या घटना काहीके चापी होईगला सनेमध्ये उत्तर जाणूक च प्रशासन थारू अर्ग न्यूज ्यूज आवथे प्रसारण करू त्या রকেশ বেহে আমাদের যোড়ি হয়ে ফেসবুক মধুস্মিতা নায়ক এইভাবে অনেক ভিউর্স আমাদের ফেসবুক সিদ্ধ যোড় সে ছোট ছোট অভিযোগ রয়েছে তা সহ সেপূর্ণ আশাবাদী যেভাবেভাবে সরকার বিরোধের প্রশাসনক আঙ্গুঠি দেখ অর্ঘ সে লোক আগে সেইভাবে প্রশাসনকু কাঠগার ছিড়া করো এ বিশ্বাস এ প্রত্রুতি সে আপনার চাহাতে নিশ্চিত ভাবে অপূর্ব আমার দর্শক মানে যা মত দে ସେ ମତକୁ ଆମେ ସମ୍ମାନର ସହିତ ଗୁରୁତ୍ୱର ସହିତ ନେବୁ ଆପଣଙ୍କର କଥାକୁ ଆପଣଙ୍କର ମତକୁ ଆମ ପାଇଁ ନିର୍ଦ୍ଦେଶ ଭାବରେ ନେବୁ ସେଇ ଆଧାରରେ କାମ କରିବୁ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଯେଉଁ ଯେଉଁ ପ୍ରସଙ୍ଗ ଆପଣ ଉଠାଇଛନ୍ତି ତାକୁ ପ୍ରତିଶ୍ରୁତି ଆମ ତରଫରୁ ଆମେ ଦେଉଛୁ ଯେଉଁଟା ହୁଏତ ଆମେ ଭୁଲି ଯାଉଛୁ ଆମର ଦୈନନ୍ଦିନ କାମ ଭିତରେ ଯଦି କିଛି ଜିନିଷ ହଟିଯାଉଛି କରିପାରୁନୁ ଆପଣ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବା ସାମାଜିକ ଗଣମାଧ୍ୟମରେ ଆମକୁ ଲେଖନ୍ତୁ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱର ସହିତ ନେବୁ ଖାଲି ଗୋଟିଏ କଥା ମୁଁ ସ୍ପଷ୍ଟ କରୁଛି ଅପୂର୍ବ ଯେ ଆମେ ସରକାର ପ୍ରଶାସନକୁ ଆଙ୍ଗୁଠି ଦେଖାଉଛୁ ଇଏ ମତ ବା କାମ ଆମର ନୁହେଁ ଆମର କାମ ହେଉଛି ଲୋକମାନଙ୍କର କଥାକୁ ଉଠାଇବା ଯଦି ଲୋକମାନଙ୍କର ଅଙ୍ଗୁଳି ଯୁଆଡ଼େ ନିର୍ଦ୍ଦେଶ କରୁଛି ସେ କଥାକୁ ବଡ଼ ପାଟିରେ କହିବା ଆମେ ଯେଉଁ ଖବର ପ୍ରସାରଣ କରୁଛୁ ଅନେକ ସମୟରେ ଲୋକଙ୍କ ସାଙ୍ଗରେ ହୁଏତ ସରକାର ଚଲାଉଥିବା ଲୋକଙ୍କୁ ସେଇଟା ଖରାପ ଲାଗୁଥାଇପାରେ କିନ୍ତୁ ଆମେ ସରକାରଙ୍କର ବିରୋଧୀ ନୁହେଁ କି ପ୍ରଶାସନର ବିରୋଧୀ ନୁହେଁ କିନ୍ତୁ ଆମେ ଲୋକଙ୍କ ସାଙ୍ଗରେ ଯେହେତୁ ଲୋକଙ୍କ ସମସ୍ୟା ଲୋକଙ୍କ ଇଙ୍ଗିତ ସରକାର ଆଉ ପ୍ରଶାସନ ଆଡ଼େ ଅଛି ଆମର ଦାୟିତ୍ୱ ଲୋକଙ୍କ ସ୍ୱରକୁ ବଡ଼ କରିବା ଆପଣମାନଙ୍କୁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସମୟ ତ ଘଣ୍ଟେ ସମୟ ସରିବାକୁ ଆସିଲା ଆଜି ମୁଁ ବିଦା ନେବି ଆସନ୍ତା ସପ୍ତାହରେ ଆପଣଙ୍କ ପାଖକୁ ଆସିବି କିନ୍ତୁ ଆପଣଙ୍କୁ ଅନୁରୋଧ ଆପଣ ଅର୍ଗଜ ସହିତ ଯୋଡ଼ି ହୁଅନ୍ତୁ ଅର୍ଗସ୍ର ଆପ୍ ଅର୍ଗସ୍ ନ୍ୟୁଜ୍କୁ ଡାଉନଲୋଡ଼୍ କରନ୍ତୁ ସାମାଜିକ ଗଣମାଧ୍ୟମର ବିଭିନ୍ନ ପ୍ଲାଟଫର୍ମରେ ଆମ ସହିତ ଯୋଡ଼ି ହୁଅନ୍ତୁ ଆମର ଯେଉଁ ଖବର ଅଛି ତାକୁ ସେୟାର୍ କରନ୍ତୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଆଗକୁ ବଢ଼ାନ୍ତୁ ଖୁବ୍ କମ୍ ଦିନ ଭିତରେ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ଆସିବୁ ଆଜି ମୋତେ ବିଦାୟ ଦିଅନ୍ତୁ ପୁଣି ଆସନ୍ତା ସପ୍ତାହରେ ଏହି ଦିନରେ ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ମୁଁ ସିଧା କଥା ହେବି ଆଉ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଇଏ ସବୁବେଳେ ଆମ ମନରେ ଆମ ହୃଦୟରେ ଆମ କାମରେ ପ୍ରତିଫଳିତ ହେବ ଆଉ ଆପଣଙ୍କର ଆମକୁ ଯେଉଁ ମତମନ୍ତବ୍ୟ ଦେଉଛନ୍ତି ସେଥିପାଇଁ ଆମକୁ ଆହୁରି ଉତ୍ସାହ ଯୋଗାଉଛି ଆଜି ବିଦାୟ ନେଉଛି ଆସନ୍ତା ସପ୍ତାହରେ ପୁଣି ଦେଖାହେବ ଧନ୍ୟବାଦ